ବାବାସାହେବ ଯୁବ ପରିଷଦ ସଭାପତି, ମୋ ନାଁ ମିକନ ମହାରଣା। କ'ଣ କହିବେ, ବର୍ତ୍ତମାନ ଶ୍ରୀ ଶ୍ରୀ ସତ୍ୟେଶ୍ୱର ମହାଦେବଙ୍କର ଦ୍ୱିତୀୟତମ ଯେଉଁ ବିବାହ ଉତ୍ସବ ଅଛି ବିଷୟରେ କ'ଣ କହିବେ? ମହୋତ୍ସବ ଯେଉଁ ହେବ କ'ଣ କହିବା? ମହୋତ୍ସବ ଏଠି ଜଟଣୀରେ ହେଉଛି, ଟାଉନରେ, ଖୋର୍ଦ୍ଧାରେ ହେଉଛି, ଗାଁ ଗହଳିରେ ହେଉନାହିଁ। ତ ଆମେ ଚାହିଁଲୁ ଗୋଟେ ଗାଁରେ, ଗାଁ ଲୋକ ବହୁତ ଦୂର ବାଟ ଯାଇପାରୁନାହାନ୍ତି, ସେଥିପାଇଁ ଆମ ଗାଁରେ ଉତ୍ତର ଜଟଣୀ ଗଙ୍ଗପଡ଼ା ପଞ୍ଚାୟତରେ କରିବାକୁ ଚାହିଁଲୁ ଗୋଟେ ମହୋତ୍ସବ। କ'ଣ କ'ଣ ପ୍ରୋଗ୍ରାମ କ'ଣ କ'ଣ ରହୁଛି ସବୁ, କ'ଣ ମାନେ ଇଏ ରହିଛି? ଏଥିରେ ଏଠୁ ଇଏ ଆରମ୍ଭ ହେବ 3/6/2024ରୁ 11/6/2024 ପର୍ଯ୍ୟନ୍ତ। ୟା ଦେହରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, ଅହରାତ୍ର ପ୍ରୋଗ୍ରାମ ଯାତ୍ରା ବି ରହୁଛି, ଆଉ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିବ, ଆଉ ଖାଇବା ପିଇବା ଯାହା ଯେମିତି ହେବା କଥା ମହୋତ୍ସବରେ ହୁଏ ହେବ। ଆଉ ଦୋଳି। ଜନସାଧାରଣ କ'ଣ ବାର୍ତ୍ତା ରହିବ? ଜନସାଧାରଣଙ୍କୁ ଏତିକି ମୋର ବାର୍ତ୍ତା ରହିବ ଯେ ଆପଣ ଭରପୁର ଲୋକ ଆସି ଏନ୍ଜୟ କରନ୍ତୁ, ମାନେ ଉପଭୋଗ କରନ୍ତୁ। ପରିଚୟଟା ଦିଅନ୍ତୁ। ମୁଁ ସୀତାକାନ୍ତ ନାୟକ ମଣ୍ଟୁ ମଣ୍ଡି। ମୁଁ ବାବା ସେନା ଯୁବ ପରିଷଦ ତାର ହେଉଛି ମୁଖ୍ୟ ପ୍ରମୁଖ ଉପଦେଷ୍ଟା। କ'ଣ କହିବେ, ଏଇଟା ବର୍ଷ ପରେ ବର୍ଷ, ଗଲା ବର୍ଷ ବି ପ୍ରଥମ। ଏଇଟା 2023 ମସିହାରେ ଅକେଜନ ଆମ ପାଇଁ ଥିଲା ଶିବ ବିବାହ। ପଶ୍ଚିମ ଓଡ଼ିଶାରେ ହେଉଛି ମହା ସମାରୋହରେ। ଆମ ପୂର୍ବ ଓଡ଼ିଶାରେ ଶିବ ବିବାହ ସବୁ ହେଉଛି, କିନ୍ତୁ ଛୋଟ ଆକାରରେ ହେଉଛି। ଆମର ଏଇ ବାବା ସେନା ଯୁବ ପରିଷଦ ସଭାପତିଙ୍କ ନେତୃତ୍ୱରେ ଗୋଟେ ବସିକି ପିଲାମାନଙ୍କର ଏଇ ଯୁବ ପରିଷଦ ଗୋଟେ ବିଚାର କଲା ଯେ ଆମେ ଗୋଟେ ମହୋତ୍ସବ କରିବା, ମହା ଉତ୍ସବ। ଏ ବାବାଙ୍କର ବିବାହ ହେବ, ରୋଷଣୀ ହେବ, ଭୋଜିଭାତ ହେବ, ବିବାହ ଯେମିତି କାର୍ଯ୍ୟ ହେବା କଥା ହେବ, ତା ଭିତରେ ଆମେ ମହୋତ୍ସବ କରିବା ଏବଂ 50 ଫୁଟିଆ ମଞ୍ଚ ହେବ। ପ୍ରତିଦିନ ସନ୍ଧ୍ୟାରେ ଯେମିତି ମହୋତ୍ସବ ମଞ୍ଚ ଚାଲୁଛି, ଏଣ୍ଟରଟେନମେଣ୍ଟ କରିବା ପାଇଁ ସାଂସ୍କୃତିକ ପ୍ରୋଗ୍ରାମ, ଯେଉଁ ସାଂସ୍କୃତିକ ପ୍ରୋଗ୍ରାମ ଆଜି ଲୋକ ଦେଖିପାରୁନାହାନ୍ତି, ବୁଡ଼ି ବୁଡ଼ି ଯାଉଛି, ଓଡ଼ିଶୀ, ଆପଣଙ୍କର ପାଇକ ଆଖଡ଼ା, ଧୁଡ଼ୁକି ପାଲା, ଯେତେ ପ୍ରକାର ଯେ ଆମର ପାରମ୍ପରିକ ଜିନିଷ ଏ ବୁଡ଼ି ବୁଡ଼ି ଯାଉଛି, ତାକୁ ଆମେ ପୁନରୁଦ୍ଧାର କରି ପୁଣି ଥରେ ଗ୍ରାମରେ ଦେଖେଇବା ପାଇଁ। ଏବଂ ସହରରେ ହେଉଛି, କୌଣସି ଗାଁରେ ମହୋତ୍ସବ ହେଉନଥିଲା। ପ୍ରଥମ ଆମେ ଚିନ୍ତା କଲୁ, ଏଇ ଯୁବ ପରିଷଦର ସଭାପତିଙ୍କ ନେତୃତ୍ୱରେ ଇଏ ଗୋଟେ ଚିନ୍ତା କରାଗଲା। ଆମର କେସିୟର ରବୀନ ସିଂ, ଉପସଭାପତି ପ୍ରଦୋଷ, ଇଏ ସମସ୍ତେ ବସିକି ଗୋଟେ କହିଲେ ଯେ ନା, ଆମେ ଗୋଟେ ବଡ଼ ଆକାରରେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ କରିବା ଏବଂ ଦୀର୍ଘ ସମୟ କରିବା, ଯେଉଁଟା ଦୋକାନୀ ଆସିବେ, ଏଠି ଗୋଟେ କିଣା ବିକାର ଗୋଟେ ମାହୋଲ ସୃଷ୍ଟି ହେବ। ଏବଂ ରାମଦୋଳି କେବେ ଗାଁ ମାନଙ୍କରେ ପଡ଼ିନି, ରାମଦୋଳି, ଡ୍ରାଗନ, ବ୍ରେକ୍ ଡ୍ୟାନ୍ସ, ଏସବୁ ଜିନିଷ ଏଣ୍ଟରଟେନମେଣ୍ଟ କରିବେ। ସନ୍ଧ୍ୟାରେ ପ୍ରୋଗ୍ରାମ ଦେଖିବେ ଏବଂ ଖାଦ୍ୟ ଦୋକାନ ଲାଗିବ, କିଛି ଖାଇବେ, କିଛି ଘରକରଣା ସାମାନ ଦୋକାନ ଲାଗିବ, ତାକୁ ଘରକୁ ନେବେ ଏବଂ ବାବାଙ୍କର ଶ୍ରଦ୍ଧାଳୁ ଭକ୍ତମାନେ ଆସିବେ, ବାବାଙ୍କର ଆଶୀର୍ବାଦ ନେବେ। ଏସବୁ ବହୁତ ପ୍ରକାର ପ୍ରୋଗ୍ରାମ ତା ଭିତରେ ଅଛି। ମଞ୍ଚ ଯାତ୍ରା ବି ଅଛି, ମଞ୍ଚ ଯାତ୍ରା ବି ରାତିରେ ଲୋକ ଦେଖିବେ। ସେଇଟା ହେଉଛି 11ଟା ପରଠୁ ସକାଳ ପର୍ଯ୍ୟନ୍ତ ସନ୍ଧ୍ୟା ପ୍ରୋଗ୍ରାମ ହେବ। ଏବଂ ଆମେ ଆଉ ଗୋଟେ ବଡ଼ ଚିନ୍ତାଧାରା କରିଛୁ। ଆମର ଉତ୍ତର ଜଟଣୀରେ ବହୁତ ପ୍ରତିଭାବାନ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ପ୍ରତିଭା ସମ୍ମାନ ମାନପତ୍ର ଦେଇ, ଉପଢୌକନ ଦେଇ ଆମ ବାବା ସେନା ତାଙ୍କୁ ଗୋଟେ ଏଠି ସମ୍ବର୍ଦ୍ଧିତ କରିବ ଏବଂ ସମ୍ମାନ ବି ଦେବ। ଆଉ କିଛି ତ ଯାତ୍ରା ଯାତ୍ରା କରିପାରିଥାନ୍ତେ, ଅଚାନକ ମାନେ 2 ବର୍ଷ କରୁଛନ୍ତି ବାବାଙ୍କର ସୁଦର୍ଶନଙ୍କ ଶୀତଳ ଷଷ୍ଠୀ ମହୋତ୍ସବ। ଏଇଟା କେତେତମ ମହୋତ୍ସବ ଚାଲିଛି ଏବଂ ଓଡ଼ିଶାବାସୀ ଏବଂ ସ୍ଥାନୀୟ ଜନତାଙ୍କୁ କ'ଣ ମେସେଜ ରହିବ? ଏଇଟା ସ୍ଥାନୀୟ ଜନତାଙ୍କ ପାଇଁ ଏଇଆ ମେସେଜ ରହିବ, ଏ ଯେହେତୁ ଗୋଟେ ଛୁଟି ସମୟ, ସ୍କୁଲ ଛୁଟି, ଅଫିସ ଛୁଟି, ସମର ସିଜନର ଛୁଟି ରହୁଛି, ସମସ୍ତେ ଏ ଗରମରେ ବି ରାତିରେ ଘରେ ରହିପାରୁନାହାନ୍ତି, ଏସି ଯାହାର ନାହିଁ, ସମସ୍ତେ ଗୋଟେ ବାହାରେ ବୁଲିବାର ଗୋଟେ ମଜା ମଜଲିସ କରିବେ, ଖାଇବା ଦୋକାନ ଲାଗିବ, ବନ୍ଧୁ ମିଳନ ହେବ, କୁଣିଆ ମୈତ୍ର ସମସ୍ତେ ଆସିବେ, ଝିଅ ବୋହୂମାନେ ଯେଉଁମାନେ ବିବାହ ହେଇଛନ୍ତି, ଇଏ ଗୋଟେ ଅକେଜନ ଆସିବା ପାଇଁ ଗୋଟେ ସ୍ୱତନ୍ତ୍ର ଇଏ। ଏବଂ ଶିବ ଭକ୍ତ ପ୍ରାୟ ସମସ୍ତେ ଶ୍ରଦ୍ଧାଳୁ, ଶିବଙ୍କ ଦର୍ଶନ କରିବେ, ଶିବଙ୍କର ଆଶୀର୍ବାଦ ନେବେ ଏବଂ ମଜା ମଜଲିସ ବି କରିବେ। ଏଇଟା 3 ତାରିଖରୁ ପ୍ରୋଗ୍ରାମ ଆରମ୍ଭ ହେବ। ଆମର 11 ତାରିଖ ସନ୍ଧ୍ୟାରେ, ଗୋଧୂଳି ସନ୍ଧ୍ୟାରେ ବାବା ମାଙ୍କର ନଗର ପରିକ୍ରମା କରି ଆମେ ଏକୁ ଉଦଯାପନୀ ଉତ୍ସବ 11 ତାରିଖ ଦିନ କରିବୁ। ପରିଚୟ ଦେବାକୁ। ନମସ୍କାର, ମୁଁ ପ୍ରଦୋଷ କୁମାର ମହାନ୍ତି, ବାବାସାନା ଯୁବ ପରିଷଦର ଉପସଭାପତି। କ'ଣ କହିବେ, ଗଲା ବର୍ଷ ବି ଖୁବ୍ ଆଡ଼ମ୍ବରରେ ହେଇଥିଲା ଶୀତଳ ଷଷ୍ଠୀ ମହୋତ୍ସବ, ଏ ବର୍ଷ ବି ଖୁବ୍ ଆଡ଼ମ୍ବରରେ ହେବ ଜଣାପଡ଼ୁଛି। କ'ଣ ରହିଛି ବ୍ୟୟ ଅଟକଳ, କ'ଣ ରହିଛି, କେତେ ଟଙ୍କା ଆର୍ଥିକ ମୂଲ୍ୟ ରହିଛି, କେତେ ଦିନ ଯାତ୍ରା ରହିବ ଏବଂ କ'ଣ କ'ଣ ଅଛି, ମାନେ ମନୋରଞ୍ଜନ ତା ଭିତରେ ରହିଛି? ମନୋରଞ୍ଜନ ଅଛି। ଆମର କାର୍ଯ୍ୟକ୍ରମ ଶୁଭାରମ୍ଭ ହେବ 3 ତାରିଖରୁ 11 ତାରିଖ ଯାଏଁ। ସେଇ ଭିତରେ ରହିଛି ରାମଦୋଳି, ଡ୍ରାଗନ ଦୋଳି ଏବଂ ଆମର ରାଜଧାନୀ ଅପେରା 3 ରାତି ବାଜିମାତ କରିବ ଏବଂ ଲୋକଙ୍କର ମନୋରଞ୍ଜନ ହେବ। ବର୍ତ୍ତମାନ ଦେଖିବାକୁ ଗଲେ ସାରା ଅଞ୍ଚଳରେ ଯାତ୍ରା ଆରମ୍ଭ ହେଲେ ଇଲେକ୍ସନ ମାହୋଲ ବି ବର୍ତ୍ତମାନ ଲାଗିଛି। ଇଲେକ୍ସନ ମାହୋଲ ଯେତେବେଳେ ଜୁନ 1 ରହୁଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, ଲୋକ ଆସିପାରିବେ କି ସେଠିକି? ହଁ, ଜୁନ 1ରେ ରହୁଛି। ଆମର ତ ଏଠି ସରିଯାଇଛି ଇଲେକ୍ସନ। ଜୁନ 1ରେ ଆସିବାରେ କିଛି ଅସୁବିଧା ନାହିଁ। ଲୋକ ଆସିବେ, ଏନ୍ଜୟ କରିବେ, ଚାଲିଯିବେ, ବାବା ମାଆଙ୍କର ଆଶୀର୍ବାଦ ନେଇ ଚାଲିଯିବେ। କେମିତି କ'ଣ ଶ୍ରଦ୍ଧାଳୁଙ୍କ ଭିଡ଼ ରହିବ? ଶ୍ରଦ୍ଧାଳୁଙ୍କ ତ ଆର ବର୍ଷ ବହୁତ ଭିଡ଼ ରହିଥିଲା, ଏଥର ବି ଭଲ, ତାଠୁ ଟିକେ ଅଧିକ ଭିଡ଼ ରହିବ। ସ୍ଥାନୀୟ ପ୍ରଶାସନ କ'ଣ ସହଯୋଗ ମିଳିଛି? ସ୍ଥାନୀୟ ପ୍ରଶାସନକୁ ଆମେ ଧନ୍ୟବାଦ ଦେବା। ଆରଥରକ ବହୁତ ଆମକୁ ସାହାଯ୍ୟ କରିଥିଲେ, ସେ ଏଥର ବି ସାହାଯ୍ୟ କରିବେ। ପରିଚୟ। ଜୟ ଜଗନ୍ନାଥ। ମୁଁ ରବୀନ୍ଦ୍ର କୁମାର ସିଂ ଗମେଇ, ବାବାସେନାର ଜଣେ ସଦସ୍ୟ, କେସିୟର ସଦସ୍ୟ। କ'ଣ କହିବେ, ଗଲା ବର୍ଷ ଧୁମଧାମରେ ହେଲା, ଏ ବର୍ଷ ବି ଧୁମଧାମରେ ଲାଗିଛନ୍ତି। ଗଲା ବର୍ଷ ତ ଆମେ ଯାହା ଭାବିଥିଲୁ ତାଠୁ କଳ୍ପନା ବାହାରେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ବହୁତ ବଢ଼ିଆ ହେଇଥିଲା। ଏଥରକ ବାବା ସ୍ୱପ୍ନେଶ୍ୱରଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ବର୍ଷ, ଚଳିତ ବର୍ଷ ବି ବହୁ ଆଡ଼ମ୍ବରରେ ହେବ ବୋଲି ଆଶା ଅଛି ଆମର ସମସ୍ତଙ୍କର। ଜନସାଧାରଣ କ'ଣ ମେସେଜ ଦେବେ? ଜନସାଧାରଣଙ୍କୁ ଗୋଟିଏ କଥା ଆମେ କହିବା ଯେ ସବୁବେଳେ ଆମେ ଖାଲି ପଇସା ପଛରେ ଗୋଡ଼େଇଛେ। ସ୍ୱାସ୍ଥ୍ୟ, ଗୋଟେ ମାନବର ସ୍ୱାସ୍ଥ୍ୟ ଠିକ୍ ରଖିବାକୁ ହେଲେ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ। ଏଣ୍ଟରଟେନମେଣ୍ଟ ହେବାକୁ ହେଲେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଦରକାର। ସେଥିପାଇଁ ଆମେ ବାବାସେନାର ସବୁ ସଦସ୍ୟ ବୃନ୍ଦ ଏକାଠି ହେଲୁ, ଏଣ୍ଟରଟେନମେଣ୍ଟ କେମିତି ହେଇପାରିବ ଗୋଟେ ପ୍ରୋଗ୍ରାମ କରିବା ବାବା ସ୍ୱପ୍ନେଶ୍ୱରଙ୍କର ପୀଠରେ। ସେଇଟା ହେଲା ଶୀତଳ ଷଷ୍ଠୀ। ଗୋଟେ ବେସ୍ ଦରକାର, ଗୋଟେ ଏଣ୍ଟରଟେନମେଣ୍ଟ କରିବାକୁ ହେଲେ ଗୋଟେ ବେସ୍ ଦରକାର। ସେ ବେସ୍ଟା ହେଲା ଶୀତଳ ଷଷ୍ଠୀ, ବାବାଙ୍କ ବିବାହ ଉତ୍ସବ। ବିବାହ ଉତ୍ସବର 3 ତାରିଖରୁ ଆରମ୍ଭ, 11 ତାରିଖରେ ସମାପ୍ତ। ସେ ଭିତରେ ଆମର ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ ଆଉ ଅପେରା ପାର୍ଟି, ଯେଉଁଟାକ ଭଲ ଏ କ୍ଲାସ୍ ଅପେରା ପାର୍ଟି, ରାଜଧାନୀ ଅପେରା, ସେ 3 ରାତି ଯାତ୍ରା କରିବ ଆଉ ଲୋକଙ୍କର ଜନସମାଗମ ହେବ, ନିଜ ନିଜ ଭିତରେ ସୁସମ୍ପର୍କ ରହିବ, ଭାଇଚାରା ସୃଷ୍ଟି ହେବ। ଦେଖିବାକୁ ଗଲେ ଓଡ଼ିଶାରେ ଯେଉଁ କଳା ବୁଡ଼ିବାକୁ ଲାଗିଛି ଦିନକୁ ଦିନ, ତ 2 ବର୍ଷରେ ଦେଖିବାକୁ ଗଲେ ଯେଉଁ ବ୍ରାହ୍ମଣୀ ମହୋତ୍ସବରେ ଓଡ଼ିଶାର କଳା ଏବଂ ପରମ୍ପରାକୁ ଲୋକାର୍ପିତ କରାଯାଉଛି। ଏକ୍ଜାକ୍ଟ, ଆପଣ ଯେଉଁଟା ପଏଣ୍ଟଟା କହିଲେ ଅତି ଉତ୍ତମ କଥା। ଆମ ଓଡ଼ିଶାରେ ଗୋଟେ ସଂସ୍କୃତି ଆଉ କଳା ହେଉଛି ପ୍ରଥମ। ସେ ସଂସ୍କୃତି କଳା ବୁଡ଼ିଯିବା ପରିବର୍ତ୍ତେ ଆମେ ତାକୁ ଟିକେ ଉଦଯାପିତ, ଆମେ ତ ସମ୍ପୂର୍ଣ୍ଣ ଉଦଯାପିତ କରିପାରିବୁନି, ଗୁଣିଚି ଭଳିଆ ଆମେ କିଛି ଉଦଯାପିତ କରିବା ପାଇଁକା ଚେଷ୍ଟା କରିଛୁ। ସେଠି ଆଖଡ଼ା ଖେଳ ହେଉ, ବାଡ଼ି ଖେଳ ହେଉ, ଲଉଡ଼ି ଖେଳ ହେଉ, ଓଡ଼ିଶୀ ନୃତ୍ୟ ହେଉ, ସବୁ ଛଉ ନୃତ୍ୟ ହେଉ, ସେକୁ ଆଣିବା ପାଇଁକା ସଚେଷ୍ଟା ଆମେ ଆମର ବାବାସାନା ଗ୍ରୁପ୍ ଲାଗିଛି। ଦେଖାଯାଉ ଭଗବାନଙ୍କ ଆଶୀର୍ବାଦରେ କେତେ ସକ୍ସେସ୍ ହେଉଛି।